ଚର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ତାରିଣୀ ପୀଠ ସେବାଗୃହ ଠାରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ଶାଖା କଳାହାଣ୍ଡି ତରଫରୁ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ 14ତମ ସଂକୀର୍ତ୍ତନ କଳାକାର ଓ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଯୁବ ସାମ୍ବାଦିକ ଉପସ୍ଥିତିରେ ରାଜ୍ୟସ୍ତରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। କୋଭିଡ ନିୟମ ଅନୁଯାୟୀ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ପଟ୍ଟନାୟକ, ଜିଲ୍ଲା ସଂକୀର୍ତ୍ତନ ସମ୍ପାଦକ ଚିରାଗ ସିଂ ଦେଓ, ମୁଖ୍ୟ ବକ୍ତା ଭାରତ ସିକ୍ୟୁରିଟି ମ୍ୟାନେଜିଂ ଡାଇରେକ୍ଟର ଏକ୍ସ ଆର୍ମି ଭିକାରୀ ଚରଣ ସାହୁ ଓ ନର୍ଲା ୱେବ୍ ମିଡିଆ ସଭାପତି ଡୋଳାମଣି ସାହୁ ଉପସ୍ଥିତ ରହି ସଂକୀର୍ତ୍ତନର ସୁବିଧା ଅସୁବିଧା, ବିକାଶ, କଳାକାର ଭତ୍ତା, ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ଓ ସମାଜସେବୀ ଗାୟକ ତଥା ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପରିଶେଷରେ ଯୁବ ସାମ୍ବାଦିକ ଜଗତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଇଥିଲେ। ମନୋଜ କୁମାର ପଟ୍ଟନାୟକ, ସମାଜସେବୀ, ଯୋଗଦାନ ଦେଇଥିଲେ କ'ଣ କହିବେ ସେ ବିଷୟରେ? ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ରିଷିଡ଼ା ତରଫରୁ ମୋତେ ଡାକିଥିଲେ। କଳା ସଂସ୍କୃତିର ସଭାପତି ସୁଶାନ୍ତ ମଲ୍ଲିକ ମହୋଦୟ ସାର୍ ମୋତେ ନିମନ୍ତ୍ରଣ କରିଥିବାରୁ ମୁଇଁ ଆସିଲି। ଆଉ କଳାକେ ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ସ୍ତରରେ ପହଞ୍ଚାଇବୁ ସେଥିପ୍ରତି ଆମେ ଅନୁଧ୍ୟାନ କଲୁ। ଆଉ କୋଣ ଅଣୁକୋଣରେ ଯେତେ ସବୁ କଳା ଅଛି ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଆମେ ଲୋଚନକୁ ଆଣିବୁ। କଳାହାଣ୍ଡି ଜିଲ୍ଲା କଲ୍ଲାମୁଣ୍ଡାରୁ ଜଗତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।